ଭାବନାର ଭୋକିଲା ଭୋଲେନାଥ। ରାଘବ ଜଣେ ଅତ୍ୟନ୍ତ ଗରିବ ବ୍ୟକ୍ତି ଥିଲେ। ଦିନକୁ 2 ଓଳି ଭୋଜନ ପାଇଁ ଖାଦ୍ୟ ବ୍ୟବସ୍ଥା କରିବା ମଧ୍ୟ ତା ପାଇଁ ଅତ୍ୟନ୍ତ କଷ୍ଟକର ଥିଲା। ଖାଦ୍ୟ ଆଶାରେ ଭୋଲେନାଥଙ୍କ ଏକ ବଡ଼ ମନ୍ଦିର ବାହାରେ ଯାଇ ବସିଥିଲେ ଏବଂ ସେହି ବାଟ ଦେଇ ଯିବା ଆସିବା କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଖାଦ୍ୟ ଆଶା କରୁଥିଲେ। ସେ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ଠାରୁ ଯାହା କିଛି ଖାଦ୍ୟ ମିଳୁଥିଲା ତାହା ଖାଇ ସେ ସନ୍ତୁଷ୍ଟ ହେଉଥିଲେ। କେବେ ବି ଅଧିକ ପାଇବାକୁ ଇଚ୍ଛା କରୁନଥିଲେ। ସେ ଅଳ୍ପରେ ହିଁ ସନ୍ତୁଷ୍ଟ ହୋଇ ଯାଉଥିଲେ। ସେ ଗରିବ ଥିଲେ କିନ୍ତୁ ହୃଦୟରୁ ବହୁତ ଦୟାଳୁ ଥିଲେ। ତା ଏକମାତ୍ର ପ୍ରୟାସ ଥିଲା ଯେ ଯଦି ଏହାକୁ ତାର ସାହାଯ୍ୟ ଦରକାର ହୁଏ ତେବେ ସେ ତାକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ। କିନ୍ତୁ ଆମ ସମାଜର ଏହିପରି ଯେ ଗରିବଙ୍କୁ କେବେ ବି ମଣିଷ ଭାବରେ ବିବେଚନା କରାଯାଏ ନାହିଁ, ତାହାଠାରୁ କେହି ସାହାଯ୍ୟ ନେବାକୁ ଚାହାନ୍ତି ନାହିଁ କି ସେମାନଙ୍କୁ ପାଖକୁ ଆସିବାକୁ ମଧ୍ୟ ଦିଅନ୍ତି ନାହିଁ। କିନ୍ତୁ ରାଘବ ନିଜ ଆବେଗରେ ବ୍ୟକ୍ତି ରହୁଥିଲେ। ବେଳେ ବେଳେ ଯେବେ ତାଙ୍କୁ ଅଧିକ ଖାଦ୍ୟ ମିଳୁଥିଲା ସେ ନିଜ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ରଖୁଥିଲେ ଏବଂ ଅବଶିଷ୍ଟ ଖାଦ୍ୟକୁ ନିଜ ପରି ଅନ୍ୟ କେହି ଗରିବ ଏବଂ ଭୋକିଲା ବ୍ୟକ୍ତିଙ୍କୁ ଦେଇ ଦେଉଥିଲେ। ଅନେକ ଥର ଏମିତି ହେଉଥିଲା ଯେ ସେହି ଦିନ ସାରା ଟିକେ ବି ଖାଦ୍ୟ ପାଉନଥିଲା ଏବଂ ସେଦିନ ସେ ଭୋକିଲା ରହିଯାଇଥିଲେ। କିନ୍ତୁ କାହା ପାଇଁ ମନରେ କୌଣସି ପ୍ରକାରର ଦ୍ୱେଷ ରହିନଥିଲା। ଦିନେ ଜଣେ ବହୁତ ବଡ଼ ସନ୍ଥ ଭୋଳାନାଥଙ୍କ ଦର୍ଶନ ପାଇଁ ମନ୍ଦିରକୁ ଆସୁଥିଲେ। ସ୍ୱଭାବ ଅନୁଯାୟୀ ରାଘବ ତାଙ୍କ ପାଖକୁ ମଧ୍ୟ ଖାଦ୍ୟ ଆଶା କରିଥିଲା, କାହିଁକି ନା ସେ ଜଣେ ଧନୀ ଏବଂ ସମୃଦ୍ଧ ବ୍ୟକ୍ତି ଥିଲେ। କିନ୍ତୁ ସନ୍ଥ ତାଙ୍କ ମନରେ ଭାବିଲେ ଯେ ଯଦି ମୁଁ ତାଙ୍କୁ ଆଜି ସାହାଯ୍ୟ କରେ ତାହାହେଲେ ତା ପାଇଁ କ'ଣ ଭଲ ହେବ। ଅଧିକରୁ ଅଧିକ ସେ ଆଜିର ଖାଦ୍ୟ ପାଇବ, କାଲି ସେ ପୁନର୍ବାର ଏଠାରେ ଭିକ୍ଷା ମାଗିବ। ଯଦି ମୁଁ କିଛି ଦିନ ପାଇଁ ଏହାର ଖାଦ୍ୟର ବ୍ୟବସ୍ଥା କରେ ତାହାପରେ ସେ ପୁଣି ଭିକ ମାଗିବା ଆରମ୍ଭ କରିବ। ଏହାର ପୁରା ଜୀବନ ଏହିପରି ଅତିବାହିତ ହେବ। ଏହି ବ୍ୟକ୍ତି ପାଇଁ କିଛି ଏମିତି କରିବା ଉଚିତ ଯାହା ଦ୍ୱାରା ତା ଜୀବନରେ ଉନ୍ନତି ହେବ। ଏହିପରି ଭାବି ସେ ଭୋଳାନାଥଙ୍କୁ ମନେ ମନେ ଧ୍ୟାନ କଲେ ଏବଂ ରାଘବଙ୍କ ଉପରେ ବିରକ୍ତ ହୋଇ କହିଲେ, କ'ଣ ଖାଦ୍ୟ ନିଜ ଧରି ବସିଛ? ବେଳେ ବେଳେ ଭୋଜନ ଉପରେ ମଧ୍ୟ ଧ୍ୟାନ ଦିଅ। ଭୋଳାନାଥଙ୍କ ମନ୍ଦିରର ଦ୍ୱାରକୁ ଆସିବା ପରେ ମଧ୍ୟ ସମସ୍ତଙ୍କ ଠାରୁ ଭିକ୍ଷା ମାଗୁଛ। ଯଦି ତୁମର କିଛି ମାଗିବାର ଅଛି ତେବେ ଭୋଳାନାଥଙ୍କ ଠାରୁ ମାଗ। ସେ ସମସ୍ତଙ୍କର ଦାତା ଅଟନ୍ତି। ତୁମେ ଭିକ୍ଷା ବୃତ୍ତିରେ ଯେତିକି ସମୟ ଦେଉଛ ସେଥିରୁ କିଛି ମଧ୍ୟରେ ଭୋଳାନାଥଙ୍କୁ ଯଦି ଧ୍ୟାନ କରିଥାନ୍ତ ତୁମର ଏବେ ଏଇ ଅବସ୍ଥା ହୋଇନଥାନ୍ତା। ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ। ଯଦି ତୁମେ ବିଶ୍ୱାସ କରିବାକୁ ଚାହୁଁଛ ତେବେ ଭୋଳାନାଥଙ୍କ ଉପରେ କର। ଆଉ ଯଦି କିଛି ମାଗିବାର ଅଛି ତାହେଲେ ଭୋଳାନାଥଙ୍କୁ ମାଗ। ଏହିପରି ରାଘବଙ୍କ ଉପରେ ବିରକ୍ତ ଭାବରେ ପ୍ରକାଶ କରି ସେ ସେଠାରୁ ଚାଲିଗଲେ। ସନ୍ଥଙ୍କ କଥା ରାଘବ ହୃଦୟକୁ ଛୁଇଁଗଲା। ଭୋଳାନାଥଙ୍କୁ ଭେଟିବା ଇଚ୍ଛା ତା ମନରେ ଜାଗ୍ରତ ହେଲା। ସେ ସେଠାରୁ ଉଠି ପଡ଼ିଲା ଓ ତା ମନରେ ସ୍ଥିର କଲା ଯେ ବର୍ତ୍ତମାନ ସେ କୌଣସି ବ୍ୟକ୍ତିଙ୍କ ଠାରୁ ଭିକ୍ଷା ମାଗିବ ନାହିଁ। ମୁଁ ଯାହା ମାଗିବି କେବଳ ଭୋଳାନାଥଙ୍କୁ ମାଗିବି। ସେ ଗରିବ ଥିଲେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ଗାଧୋଇ ନଥିଲା, ଯେଉଁଥିପାଇଁ ତାର ପୋଷାକ ଏବଂ ଶରୀରରୁ ପ୍ରବଳ ଦୁର୍ଗନ୍ଧ ଆସୁଥିଲା। ନିଜର ଏହି ଅବସ୍ଥା ଯୋଗୁଁ ସେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସାହସ କରିପାରିଲା ନାହିଁ। ସେ ବାହାରୁ ହିଁ ଭୋଳାନାଥଙ୍କୁ ପ୍ରଣାମ କରି ତା ମନରେ କହିଲା, ହେ ଭୋଳାନାଥ, ଆଜିଠାରୁ ଆପଣ ହିଁ ମୋର ଦାତା। ବର୍ତ୍ତମାନ ଆପଣଙ୍କୁ ହିଁ ମୁଁ ଯାହା ମାଗିବାର ଅଛି ମାଗିବି। ଆପଣ
ଆପଣଙ୍କ ଇଚ୍ଛା ମୋତେ କିଛି ଦେବେ ବା ନଦେବେ, କିନ୍ତୁ ଆପଣ କିଛି ନ ଦେବା ପର୍ଯ୍ୟନ୍ତ ମୁଁ ଆଉ କାହାଠାରୁ କିଛି ମାଗିବି ନାହିଁ। ଏହା କହି ସେ ଭୋଳାନାଥଙ୍କୁ ପ୍ରଣାମ କରି ସେ ସନ୍ଥ ମହାରାଜଙ୍କ ସନ୍ଧାନରେ ବାହାରିଗଲା। ବହୁତ ବୁଲିବା ପରେ ସେ ଗୋଟିଏ ସ୍ଥାନରେ ସେ ସନ୍ଥଙ୍କୁ ଭେଟିଲା। ରାଘବ ତାଙ୍କ ପାଖରେ ପହଞ୍ଚି ଦୁଇ ହାତ ଯୋଡ଼ି ଠିଆ ହୋଇଗଲେ। ସନ୍ଥ ଭାବିଲେ ଯେ ସେ ପୁଣି ଥରେ କିଛି ମାଗିବାକୁ ଏଠାକୁ ଆସିଛି। ତାପରେ ସେ ରାଘବକୁ କହିଲେ, ଏଠାକୁ ପୁଣି କ'ଣ ମାଗିବାକୁ ଆସିଛ? ଆରେ ତୁମେ ବୁଝିପାରୁନ, ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ। ସନ୍ଥର ମହାରାଜ ଏତିକି କହିଛନ୍ତି କି ନାହିଁ, ରାଘବ ତାଙ୍କ ପାଦ ତଳେ ପଡ଼ି କହିଲା, ହେ ମହାତ୍ମା, ମୁଁ ଆପଣଙ୍କୁ କିଛି ମାଗିବାକୁ ଆସି ନାହିଁ। ଆପଣ ମୋତେ ଯାହା ଦେଉଛନ୍ତି ଜଣେ ରାଜା ମଧ୍ୟ ଦେଇପାରିବ ନାହିଁ। ବର୍ତ୍ତମାନ ମୁଁ କେବଳ ଆପଣଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛି। ଯେତେବେଳେ ସନ୍ଥ ମହାରାଜ ତାଙ୍କୁ ପଚାରିଲେ, ରାଘବ ତାଙ୍କୁ ନିଜର ସଂକଳ୍ପ ବିଷୟରେ ଜଣାଇଥିଲା। ତାଙ୍କର ଆଖିରୁ ଲୁହ ଝରିଗଲା। ସେ ସ୍ନେହରେ ରାଘବକୁ ଉଠାଇ ତାଙ୍କ ହୃଦୟରେ ଆଲିଙ୍ଗନ କଲେ ଏବଂ କହିଲେ, ମୁଁ ଆଶୀର୍ବାଦ କରୁଛି, ତୁମର ଇଚ୍ଛା ପୂରଣ ହେଉ। ଏହାପରେ ରାଘବ ନିଜ ଘରକୁ ଫେରିଲା। ସେହିଦିନ ପରେ ଠାରୁ ସେ ପ୍ରତିଦିନ ଭୋଳାନାଥଙ୍କ ମନ୍ଦିରକୁ ଯାଉଥିଲା, କିନ୍ତୁ ଭିକ୍ଷା ମାଗୁନଥିଲା। ସେ କେବଳ ମନ୍ଦିର ବାହାରେ ବସି ଠାକୁରଙ୍କ ଧ୍ୟାନ କରୁଥିଲା। ଏମିତି ବହୁତ ଦିନ ବିତିଗଲା ଏବଂ ସେ କିଛି ମଧ୍ୟ ପାଇଲା ନାହିଁ, କିନ୍ତୁ କାହାଠାରୁ କିଛି ମାଗିଲା ନାହିଁ। ଯେତେବେଳେ 4-5 ଦିନ ଭୋକରେ ଅତିବାହିତ ହେଲା, ରାଘବ ଭାବିଲା ଯେ ମୁଁ ଭୋଳାନାଥଙ୍କୁ କେବେ କୌଣସି ଜିନିଷ ଅର୍ପଣ କରିନାହିଁ ଏବଂ ତାଙ୍କ ନାମ ନେଇ ଭିକ୍ଷା ମାଗୁଥିଲି ବହୁତ। ସେଇଥିପାଇଁ ସେ ମୋ ଉପରେ ଦୟା କରୁନାହାନ୍ତି। କିନ୍ତୁ ଯେତେବେଳେ ନିଜ ପାଖରେ ହିଁ କିଛି ନଥିଲା, ତେବେ ସେ ଭୋଳାନାଥଙ୍କୁ କ'ଣ ବା ଅର୍ପଣ କରୁଥାନ୍ତା। ତାପରେ ସେ ଭାବିଲା ଯେ କାହିଁକି ନା ମୁଁ ଭୋଳାନାଥଙ୍କୁ ଗୋଟିଏ ଫୁଲମାଳ ଅର୍ପଣ କରିବି। ଅତ୍ୟନ୍ତ ଅପେକ୍ଷା ଭୋଳାନାଥଙ୍କୁ ମୁଁ କିଛି ନ ଦେବି, ଏହିପରି ଭାବରେ ଫୁଲ ଦୋକାନକୁ ଆଡ଼କୁ ଗଲା। କିନ୍ତୁ ତାପରେ ଭାବିଲା, ଏବେ ମୁଁ କେଉଁଠାକୁ ଟଙ୍କା ପାଇବି ଯେ ଫୁଲମାଳ କିଣିବି। କିନ୍ତୁ ସେ ଫୁଲ ଦୋକାନୀ ପାଖକୁ ଯିବା ସ୍ଥିର କଲା। କାଳେ ସେ ଏକ ଫୁଲମାଳ ଦେଇଦେବେ। ରାଘବକୁ ଫୁଲ ଦୋକାନରେ ପହଞ୍ଚିଥିଲା, କିନ୍ତୁ ତାପରେ ସେ ମନେ ପକାଇଲା ଯେ ସେ କାହାଠାରୁ କିଛି ଗ୍ରହଣ ନ କରିବାକୁ ଶପଥ ନେଇଛି। ଏମିତି ସେ ଚିନ୍ତା କରିଥିବା ବେଳେ ତା ଆଖି ଦୋକାନରେ ଏକ କୋଣ ଉପରେ ପଡ଼ିଗଲା, ଯେଉଁଠାରେ ଦୋକାନୀ ପୁରୁଣା ଶୁଖିଲା ଫୁଲମାଳ ସବୁ ରଖୁଥିଲା। ରାଘବ ଅନ୍ୟ କୌଣସି ଉପାୟ ନ ପାଇ ସେ ସେହି ଶୁଖିଲା ମାଳ ଗୋଟିଏ ଉଠାଇ ଠାକୁରଙ୍କ ମନ୍ଦିର ଆଡ଼କୁ ଚାଲିଗଲା। ଆଜି ତା ଚାଲିରେ ଏକ ଅଦ୍ଭୁତ ଗତି, ବିଶ୍ୱାସ ଏବଂ ଉତ୍ସାହ ଥିଲା, କିନ୍ତୁ ମନ୍ଦିରରେ ପହଞ୍ଚିବା ମାତ୍ରେ ତାର ଉତ୍ସାହ ସବୁ ମିଳନ ହୋଇଗଲା। ଯେତେବେଳେ ସେ ପାହାଚ ଚଢ଼ି ଆରମ୍ଭ କଲା, ମନ୍ଦିରର ସେବକମାନେ ତାଙ୍କୁ ଅଟକାଇ ଦେଲେ। ସେ ବହୁତ ନିବେଦନ କରିଥିଲେ, ମୋତେ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଅନୁମତି ଦିଅ, ମୁଁ ତାଙ୍କ ଫୁଲମାଳ ଅର୍ପଣ କରିବାକୁ ଅଛି। କିନ୍ତୁ ମନ୍ଦିରର ସେବକମାନେ ରାଜି ହେଲେ ନାହିଁ। ସେହି ଫୁଲମାଳ ଦେଖି ହସିବାକୁ ଲାଗିଲେ। ସେମାନେ ସମସ୍ତେ ତାଙ୍କୁ ପରିହାସ କରିବାକୁ ଲାଗିଲେ। ମନ୍ଦିରର ମୁଖ୍ୟ ପୁରୋହିତ ଏହି ସବୁ କଥା ଶୁଣି ସେବକଙ୍କୁ ଏହାର କାରଣ ପଚାରିଥିଲେ ଏବଂ ସେମାନେ ତାଙ୍କୁ ସବୁ କିଛି କହିଲେ। ପ୍ରଧାନ ପୁରୋହିତ ମଧ୍ୟ ରାଘବ ଏବଂ ତାଙ୍କ ପୋଷାକ ଦେଖି କହିଲେ, ଆରେ ତୁମେ ଯାଅ ଭିକ୍ଷା ମାଗ, ଏଠାରେ ତୁମର କାମ କ'ଣ? ତାପରେ ସେ ସେବକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏହାକୁ ଏଠାରୁ ଶୀଘ୍ର ହଟାଅ, ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେବକମାନେ ରାଘବଙ୍କୁ ସେଠାରୁ ଚାଲିଯିବାକୁ କହିଲେ। ରାଘବ ସେଠାରେ ଠିଆ ହୋଇ ହାତ ଯୋଡ଼ି ମନେ ମନେ ଭୋଳାନାଥଙ୍କୁ କହିଲେ ଯେ ମୁଁ ନିଜେ ଆପଣଙ୍କୁ ଫୁଲମାଳ ଅର୍ପଣ କରି ପାରିଲି ନାହିଁ,
ଦୟାକରି ଏହାକୁ ଏଇଠୁ ଗ୍ରହଣ କରନ୍ତୁ। ତାପରେ ରାଘବ ଶୁଖିଲା ଫୁଲମାଳ ମନ୍ଦିରର ପାହାଚରେ ରଖି ସେଠାରେ ଚାଲି ଆସିଗଲା। ରାଘବ ଏହା କରୁଥିବା ଦେଖି ମୁଖ୍ୟ ପୁରୋହିତ ଅତି ଘୃଣା ଭାବରେ ସେବକକୁ ସେହି ଫୁଲମାଳକୁ ସେଠାରୁ ହଟାଇବାକୁ କହିଥିଲେ। ସେବକମାନେ ମୁଖ୍ୟ ପୁରୋହିତଙ୍କ ସମ୍ମୁଖରେ ସେହି ଫୁଲମାଳ ଉଠାଇ ନିକଟସ୍ଥ ବୁଦା ଭିତରକୁ ଫୋପାଡ଼ି ଦେଲେ। ଏହି ସମସ୍ତ ଘଟଣା ପରେ ଯେତେବେଳେ ମୁଖ୍ୟ ପୁରୋହିତ ମନ୍ଦିରର ଭିତରକୁ ପ୍ରବେଶ କଲେ, ସେତେବେଳେ ସେ ଏକ ଅଦ୍ଭୁତ ଘଟଣା ଦେଖିଲେ। ସେଠାରେ କିଛି କୋଳାହଳ ଚାଲିଥିଲା। ଯେତେବେଳେ ସେ ଅନ୍ୟ ସେବକଙ୍କୁ ଏହାର କାରଣ ପଚାରିଲେ, ସମସ୍ତେ ଏକାଠି ଭୋଳାନାଥଙ୍କ ପ୍ରତିମା ଆଡ଼କୁ ସୂଚାଇ କହିଲେ ଯେ ଭୋଳାନାଥଙ୍କ ବେକରେ ଥିବା ସମସ୍ତ ଫୁଲମାଳ କିଛି କ୍ଷଣ ମଧ୍ୟରେ ଶୁଖି ଯାଇଛି। ମୁଖ୍ୟ ପୁରୋହିତ ଭୋଳାନାଥଙ୍କୁ ଦେଖି ଏବଂ ଭାବିଲେ ଯେ ଭୋଳାନାଥଙ୍କ ବେକରେ ଥିବା ସମସ୍ତ ମାଳ ଫୁଲଗୁଡ଼ିକ ଅନେକ ଦିନ ପୁରୁଣା ଶୁଖିଲା ଫୁଲରେ ପରି ଦେଖାଯାଉଛି। ସମସ୍ତେ କହିଲେ ଥିଲେ ଯେ ଏହି ସମସ୍ତ ଫୁଲମାଳ କିଛି କ୍ଷଣ ପୂର୍ବରୁ ବହୁତ ସତେଜ ଥିଲା ଏବଂ ସୁଗନ୍ଧରେ ଚାରିଦିଗ ମହକି ଉଠୁଥିଲା, କିନ୍ତୁ ଜଣା ନାହିଁ କି କଣ ହେଲା, ହଠାତ୍ ସବୁ ମାଳ ଶୁଖିଲା। ମୁଖ୍ୟ ପୁରୋହିତ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସେବକମାନଙ୍କୁ ତାଜା ଫୁଲମାଳ ଆଣିବାକୁ କହିଥିଲେ। ତୁରନ୍ତ ତାଜା ଫୁଲମାଳ ଆସିଲା। ପୁରୋହିତ ସଙ୍ଗେ ସଙ୍ଗେ ଭୋଳାନାଥଙ୍କ ବେକରେ ଫୁଲମାଳ ଚଢ଼ାଇଲେ, କିନ୍ତୁ ସବୁ ଫୁଲ ପୂର୍ବ ପରି ଶୁଖିଲା। ସମସ୍ତ ଏହି ସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମନରେ କେବଳ ଗୋଟିଏ ଚିନ୍ତା ଆସିଲା ଯେ କେଉଁଠି ନା କେଉଁଠି କାହାର ହାତରେ କିଛି ନା କିଛି ବଡ଼ ଅପରାଧ ଘଟିଛି, ଯେଉଁଥିପାଇଁ ଏସବୁ ଘଟଣା ଘଟୁଛି। ସମସ୍ତେ ଆଲୋଚନା କରୁଥିବା ବେଳେ ମୁଖ୍ୟ ପୁରୋହିତ ଆଖିରେ ଭୋଳାନାଥଙ୍କ ପାଦ ତଳେ ଥିବା ଏକ ଶୁଖି ଯାଇଥିବା ଫୁଲମାଳ ଉପରେ ପଡ଼ିଥିଲା। ସେହି ମାଳଟି ମୁଖ୍ୟ ପୁରୋହିତଙ୍କ ଆଖିରେ ଭୋଳାନାଥଙ୍କ ପାଦ ତଳେ ଥିବା ଏକ ଶୁଖି ଯାଇଥିବା ଫୁଲମାଳ ଉପରେ ପଡ଼ିଲା। ସେହି ମାଳଟି ମଉଳି ଯାଇଥିଲା, କିନ୍ତୁ ଶୁଖି ନଥିଲା। ସେଥିରୁ ଏକ ସୁନ୍ଦର ସୁଗନ୍ଧ ମଧ୍ୟ ଆସୁଥିଲା। ପ୍ରଧାନ ପୁରୋହିତ ସେହି ମାଳ ଦେଖିବା ମାତ୍ରେ ଜାଣିପାରିଥିଲେ ଯେ ଏହା ସେହି ମାଳ ଅଟେ ଯାହାର ରାଘବ ମନ୍ଦିର ପାହାଚରେ ଛାଡ଼ି ଯାଇଥିଲା। ସେ ତୁରନ୍ତ ମନ୍ଦିରରୁ ବାହାରକୁ ଦୌଡ଼ିବାକୁ ଲାଗିଲେ ଏବଂ ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ପଛେ ପଛେ ଗଲେ, କିନ୍ତୁ କେହି ମଧ୍ୟ କିଛି ବୁଝିପାରିଲେ ନାହିଁ ଯେ ହଠାତ୍ କାହିଁକି ପୁରୋହିତ ଦୌଡ଼ିବାକୁ ଲାଗିଲେ। ପାହାଚରେ ପହଞ୍ଚିବା ପରେ ପୁରୋହିତ ସେବକମାନଙ୍କୁ କହିଥିଲେ, ରାଘବ ଏଠାରେ ଯେଉଁ ଫୁଲମାଳଟି ରଖିଥିଲା ସେହି ମାଳଟିକୁ ଦେଖ। ସେବକମାନେ ବୁଦାରେ ସେହି ଫୁଲମାଳଟିକୁ ଖୋଜିଥିଲେ, କିନ୍ତୁ ସେମାନେ ସେଠାରେ ପାଇଲେ ନାହିଁ। ବର୍ତ୍ତମାନ ମୁଖ୍ୟ ପୁରୋହିତ ବୁଝିଗଲେ ଯେ ସେ ଏକ ବଡ଼ ଅପରାଧ କରିଛନ୍ତି। ସେ ସମସ୍ତଙ୍କୁ ସବୁ କଥା କହିଥିଲେ ଏବଂ ସେବକମାନଙ୍କୁ ଯେମିତି ବି ହେଉ ରାଘବକୁ ଖୋଜି ଆଣିବାକୁ କହିଥିଲେ। ବହୁ ଖୋଜାଖୋଜି ପରେ ଶେଷରେ ସେମାନେ ରାଘବକୁ ଗୋଟିଏ ସ୍ଥାନରେ ବସି ଭୋଳାନାଥଙ୍କ ଧ୍ୟାନ କରିବା ଭଜନ ଗାଉଥିବାର ଦେଖିଲେ। ଯେତେବେଳେ ରାଘବ ଦେଖିଥିଲେ ଯେ ତାଙ୍କ ଚାରିପାଖରେ ଅନେକ ଲୋକ ଏକତ୍ରିତ ହୋଇଛନ୍ତି, ସେ ପଚାରିଲା, ଭାଇ କଣ ହେଲା? ମୁଁ କୌଣସି ଅପରାଧ କରିଛି କି? ସେବକମାନେ କହିଲେ, ଶୀଘ୍ର ଆସ, ମୁଖ୍ୟ ପୁରୋହିତ ତୁମକୁ ଡକାଇଛନ୍ତି। ରାଘବ ଭାବିଲା ଯେ ସେ ନିଶ୍ଚୟ କିଛି ଅପରାଧ କରିଛି। ସେ ଭୟରେ ଠିଆ ହୋଇ ଭୋଳାନାଥଙ୍କୁ ସ୍ମରଣ କଲା ଏବଂ ସେବକମାନଙ୍କ ସହିତ ଚାଲିଲା। ସମସ୍ତେ ମନ୍ଦିରରେ ପହଞ୍ଚିବା ମାତ୍ରେ ମୁଖ୍ୟ ପୁରୋହିତ ରାଘବଙ୍କ ନିକଟକୁ ଦୌଡ଼ି ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ। ହଠାତ୍ ଏହି ଘଟଣାରେ ରାଘବ ଆଶ୍ଚର୍ଯ୍ୟ ହୋଇଗଲା। କଣ ଘଟୁଛି ମୁଁ ବୁଝିପାରୁନି। ପଛକୁ ଫେରିଗଲା। ତାପରେ ପୁରୋହିତ ପୁରା ଘଟଣା ରାଘବକୁ କହିଲେ ଏବଂ ତାଙ୍କ ଅପରାଧ ପାଇଁ କ୍ଷମା ମାଗିଥିଲେ। ସେ କହିଥିଲେ ଯେ ଆମେ ତୁମକୁ ଚିହ୍ନିବାରେ ଏକ ବଡ଼ ଭୁଲ କରିଦେଇଛୁ। ତୁମେ ଭୋଳାନାଥଙ୍କର ଅତି ପ୍ରିୟ ଅଟ।
ଆମ ଉପରେ ମହାଦେବ କ୍ରୋଧ ହୋଇଯାଇଛି। ବର୍ତ୍ତମାନ ତୁମେ ହିଁ ତାଙ୍କୁ ଶାନ୍ତ କରିପାରିବ। ଏସବୁ ଶୁଣିବା ପରେ ରାଘବ ବହୁତ ଦ୍ୱିଧା ଅନୁଭବ କଲା। ତାପରେ ଆଖିରୁ ଲୁହ ଝରିବାକୁ ଲାଗିଲା, କିନ୍ତୁ ସେ ମନ୍ଦିରରେ ପ୍ରବେଶ କରିବାକୁ ସାହସ କରିପାରିଲା ନାହିଁ। ଏହି ଘଟଣାର ଖବର ସାରା ନଗରରେ ଜଙ୍ଗଲି ନିଆଁ ପରି ବ୍ୟାପି ଯାଇଥିଲା। ଏହାର ସୂଚନା ସେହି ସନ୍ଥଙ୍କ ପାଖରେ ମଧ୍ୟ ପହଞ୍ଚିଲା। ସେ ସଙ୍ଗେ ସଙ୍ଗେ ମନ୍ଦିର ଆଡ଼କୁ ଗଲେ। ସେଠାରେ ପହଞ୍ଚିବା ପରେ ସେ ରାଘବଙ୍କୁ କହିଲେ, ରାଘବ, ତୁମେ କାହିଁକି ଦ୍ୱିଧା କରୁଛ? ଭୋଳାନାଥ ତୁମକୁ ଛାଡ଼ିଛନ୍ତି। ଏହା ତୁମର ଭକ୍ତି ଏବଂ ବିଶ୍ୱାସର ଫଳ। ରାଘବ ସନ୍ଥଙ୍କ ପାଦ ତଳେ ପଡ଼ିଗଲା ଏବଂ ତାଙ୍କ ଆଖିରୁ ଲୁହ ଅନବରତ ବୋହି ଚାଲିଥିଲା। ସାଧୁ ସ୍ନେହରେ ରାଘବଙ୍କୁ କହିଥିଲେ, ମନ୍ଦିର ଭିତରକୁ ଗଲେ। ସମସ୍ତେ ତାଙ୍କ ପଛେ ପଛେ ଗଲେ। ମନ୍ଦିରରେ ପହଞ୍ଚିବା ପରେ ମୁଖ୍ୟ ପୁରୋହିତ ରାଘବଙ୍କୁ ଫୁଲମାଳ ଦେଇ କହିଥିଲେ ଯେ ରାଘବ ଠାକୁରଙ୍କ କେବେ ବେକରେ ଶୁଖିଲା ଫୁଲମାଳ ଉପଯୁକ୍ତ ନୁହେଁ। ରାଘବ ଥର ଉଠିଲା, ହାତରେ ମାଳ ଧରି ଭୋଳାନାଥଙ୍କ ପାଦରେ ଅର୍ପଣ କରିଲା ଓ କାନ୍ଦି କାନ୍ଦି କହିଲା, ହେ ଦେବଙ୍କ ଦେବ ମହାଦେବ, ଆପଣ ହିଁ ପାପୀ ଉପରେ ଏତେ ଦୟା ଦେଖାଇଛନ୍ତି। ଆପଣ ଦୟାର ସାଗର ଅଟନ୍ତି। ଏହା ସତ ଯେ ଆପଣ ହିଁ ସମସ୍ତଙ୍କ ଦାତା। ଆପଣ ମୋ ଥାଳିରେ ସେହି ଭିକ୍ଷା ଦେଇଛନ୍ତି ଯାହା ମୁଁ କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲି। ମୁଁ ଅଟେ ପାପୀ, ତେଣୁ ଆପଣଙ୍କ ଗଳାରେ ମାଳ ଅର୍ପଣ କରିବାର ମୋ ଯୋଗ୍ୟତା ନାହିଁ। ମୁଁ ଆପଣଙ୍କ ଚରଣରେ ମାଳ ଅର୍ପଣ କରୁଛି। ଦୟାକରି ଏହାକୁ ଗ୍ରହଣ କରନ୍ତୁ। ପ୍ରଭୁ ରାଘବ ଫୁଲମାଳ ଅର୍ପଣ କରିବା ପରେ ସମସ୍ତେ ଭୋଳାନାଥଙ୍କୁ ବର୍ତ୍ତମାନ ରାଘବ ପୁଣି ସନ୍ଥ ମହାରାଜଙ୍କ ପାଦ ଧରି କହିଲା, ମହାତ୍ମା, ଆପଣ ମୋତେ ଜୀବନର ଏକ ନୂଆ ଭିତ୍ତି ଦେଖାଇଛନ୍ତି। ମୋ ପ୍ରତି ବହୁତ ଅନୁଗ୍ରହ ଦେଖାଇଛନ୍ତି। ମୁଁ ସାରା ଜୀବନ ଆପଣଙ୍କର ଋଣୀ ରହିଲି। ବର୍ତ୍ତମାନ ଏହି ଜୀବନ ଆପଣଙ୍କର ମୋତେ ସାଙ୍ଗରେ ନେଇଯାଆନ୍ତୁ। ମୁଁ ଆପଣଙ୍କର ଅଧୀନରେ ରହି ଭୋଳାନାଥଙ୍କର ଧ୍ୟାନ କରିବି। ମୋର ଏହି ଜୀବନ ବର୍ତ୍ତମାନ ଆପଣଙ୍କର। ବାସ୍ ଏହା ହିଁ ହେଉଛି ମୋ ଜୀବନ। ସାଧୁ ସ୍ନେହରେ ରାଘବଙ୍କୁ ଉଠାଇ ଆଲିଙ୍ଗନ କରି କହିଲେ, ତୁମେ ଭୋଳାନାଥଙ୍କର ଜଣେ ପ୍ରକୃତ ଭକ୍ତ। ମୁଁ ତୁମକୁ ମନା କରିପାରିବି ନାହିଁ। ରାଘବଙ୍କ ସନ୍ଥଙ୍କ ସହିତ ରହିବାକୁ ଲାଗିଲେ। ମନ୍ଦିରରେ ଠାକୁରଙ୍କର ସେବା ମଧ୍ୟ ରାଘବଙ୍କୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଭିକ ମାଗିବାର କୌଣସି ଆବଶ୍ୟକତା ନଥିଲା। ଭୋଳାନାଥଙ୍କର ତାଙ୍କୁ ଏତେ ଦେଲେ ଯେ ସେ ଅନ୍ୟ ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଆରମ୍ଭ କଲେ। ରାଘବ ବର୍ତ୍ତମାନ ସନ୍ଥ ରାଘବ ହୋଇଗଲେ। ହର ହର ଭୋଲେନାଥ।